ଏ ଝୁମ୍ପୁଡିରେ ରହୁଥିବା ମା ତା ଛୋଟ ଛୁଆ ଦୁଇ ଜଣଙ୍କୁ ନେଇ ସାମାନ ବିକିବାକୁ ବାହାରି ଯାଉଛି। ଆଉ ମା ସ୍ତ୍ରୀ ଲୋକମାନେ ପିନ୍ଧୁଥିବା ନାକ ଫୁଲ ଆଉ କାନ ଫୁଲ ବିକ୍ରି କରୁଥାଏ। ତେବେ ସ୍ତ୍ରୀ ଲୋକଟି ସାମାନ କଣ ଆଣିଛ ଦେଖିବା ପାଇଁ ଡାକୁଛି। ଆଉ ଏ ସ୍ତ୍ରୀ ଲୋକଟି ମାଠୁ କିଛି ଷ୍ଟେସନାରୀ ଜିନିଷ ନେଇ ମାକୁ ପଇସା ଦଉଛି। ଆଉ କିନ୍ତୁ ମା ପଇସା ବଦଳରେ ଗୋଟେ ବୋତଲ ପାଣି ମାଗୁଥାଏ, କିନ୍ତୁ ଏ ସ୍ତ୍ରୀ ଲୋକଟି ତାକୁ ପାଣି ଦେବାକୁ ମନା କରିଦଉଛି, କାହିଁକି ନା ଖରା ଦିନ ହେଇଥିବାରୁ ପାଣିର ଅଭାବ ବହୁତ ଥାଏ। ମା କିଛି ବାଟ ଗଲା ପରେ ଏଠି ବସି ତା ଛୋଟ ପିଲା ସାଥିରେ ଶୁଖିଲା ରୁଟି ଖାଉଛି, କିନ୍ତୁ ଏ ଛୋଟ ଛୁଆ ଦୁଇ ଜଣ ମାଙ୍କୁ ପାଣି ମାଗୁଥାନ୍ତି। ଆଉ ଏ ଛୋଟ ଛୁଆ ଦୁଇ ଜଣଙ୍କୁ କିଛି ବାଟ ଚାଲ ଦେବି ବୋଲି କହୁଛି। ଆଉ କିଛି ବାଟ ଗଲା ପରେ ଏ ରାସ୍ତା କାନ୍ଥରେ ଥିବା ନଳକୂଅରୁ ପାଣି ବାହାର କରିବା ପାଇଁ ଚେଷ୍ଟା କରୁଥାନ୍ତି। ଆଉ କିନ୍ତୁ ସେଠାରୁ ପାଣି ନ ବାହାରିବାରୁ ଏଇ ଛୋଟ ପିଲା ଦୁଇ ଜଣ ଡହଳ ବିକଳରେ ସହରରେ ଥିବା ଟାଙ୍କି ପାଖରେ ଯାଇ ପହଞ୍ଚୁଛନ୍ତି। ଆଉ ମା ପାଣି ଆଣିବାକୁ କହୁଛି ତ ଆଉ ଏ ଦୁଇ ଜଣ ଭାଇ ଭଉଣୀ ଦୌଡ଼ି ଯାଇ ଟାଙ୍କି ପାଖରେ ପହଞ୍ଚୁଛନ୍ତି, କିନ୍ତୁ ସେ ପାଣି ଟାଙ୍କି ବି ଖାଲି ଥାଏ। ଆଉ ଏ ଦୁଇ ଜଣ ଭାଇ ଭଉଣୀ ମନ ଦୁଃଖରେ ଆସି ମା ସାଥିରେ ମନ୍ଦିରରେ ଯାଇ ବସୁଛନ୍ତି। ଆଉ ଏ ପିଲାଟି ମାକୁ ଛାଡି ଏକୁଟିଆ ପାଣି ଆଣିବାକୁ ବାହାରି ଯାଉଛି। ଆଉ ରାସ୍ତା କାନ୍ଥରେ ଥିବା ଏ ଦୋକାନରୁ ଗୋଟେ ପାଣି ବୋତଲ ନେଇ ଦୌଡ଼ି ପଳେଇ ଆସୁଛି, କିନ୍ତୁ ପିଲାଟିର ମା ସେ ପାଣି ବୋତଲକୁ ଫେରେଇ ଦଉଛି। ଆଉ ରାସ୍ତାରେ ଯାଉଥିବା ଏ ପିଲା ଦୁଇ ଜଣ ପାଣି ବୋତଲକୁ ପକେଇ ଦେଇ ଯାଉଛନ୍ତି।